ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ଇରାନ ଯୁଦ୍ଧ। ସମୟ ବଢ଼ିବା ସହିତ ବଢ଼ୁଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ପରମାଣୁ ସମ୍ପନ୍ନ ଉଭୟ ରାଷ୍ଟ୍ର ନିଜ ନିଜର ଜିଦ୍ରେ ଅଟଳ ରହିଛନ୍ତି। ଇରାନ ଯେମିତି କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ଠିକ୍ ସେହିପରି ଇସ୍ରାଏଲ ବାୟୁସେନା ମଧ୍ୟ ଇରାନର ବିଭିନ୍ନ ସାମରିକ ଓ ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛି। ଇସ୍ରାଏଲ ବାୟୁସେନା ଦାବି କରିଛି, ଗତ ରାତିରେ ଇରାନର ଡ୍ରୋନ୍କୁ ଆକାଶରେ ମାରି ଖସାଇ ଦେଇଛି। ଏହାର ପ୍ରମାଣ ଦେଇଛି ଇସ୍ରାଏଲ। ଆଇଏଏଫ୍ ଏକ ଭିଡିଓ ଜାରି କରି ତାର ସାମରିକ ଦକ୍ଷତାର ପ୍ରମାଣ ଦେଇଛି। ଶୁକ୍ରବାର ରାତିରେ ଇରାନର 40ଟି ୟୁଏଭି ବା ଡ୍ରୋନ୍କୁ ଖସାଇ ଦେଇଥିବା ଇସ୍ରାଏଲ ସେନା ଦାବି କରିଛି। ଅପରେସନ ରାଇଜିଂ ଲାୟନ ପରଠାରୁ ଇରାନର 470ରୁ ଅଧିକ ଡ୍ରୋନ୍କୁ ସଫଳତାର ସହ ନଷ୍ଟ କରିବାରେ ଇସ୍ରାଏଲ ସଫଳ ହୋଇଛି ବୋଲି ନେତାନ୍ୟାହୁ କହିଛନ୍ତି। ଅନ୍ୟପଟେ ଯୁଦ୍ଧ ମଝିରେ ଏଣ୍ଟ୍ରି ମାରିଛି ଆମେରିକା। ଯଦି ଇରାନ ଆମେରିକା ବା ତାର ବନ୍ଧୁ ରାଷ୍ଟ୍ର ବିରୋଧରେ କୌଣସି ଆକ୍ରମଣ କରେ, ତେବେ ଆମେରିକାର ପୁରା ସେନା ଆକ୍ରମଣ କରିବ, ରାଷ୍ଟ୍ରପତି ଟ୍ରମ୍ପ ରୋକଠୋକ୍ କହିଦେଇଛନ୍ତି। ଟ୍ରମ୍ପଙ୍କ ଏହି ବୟାନ ଆମେରିକାର କଡ଼ା ନୀତି ଓ ଇସ୍ରାଏଲର ପ୍ରତି ତାର ସମର୍ଥନକୁ ସ୍ପଷ୍ଟ କରୁଛି। ଏହି ସଂଘର୍ଷର ପରିମାଣ କ'ଣ ହେବ ତାହା ଏବେ ଅସ୍ପଷ୍ଟ, କିନ୍ତୁ ବିଶ୍ୱ ନେତାମାନେ ଏହି ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।